ଦେଖନ୍ତୁ, ଏବେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗୋଟେ ରିଭ୍ୟୁ ମିଟିଂ ନେଇଛନ୍ତି ଏବଂ ସେଇ ଇନଷ୍ଟ୍ରକ୍ସନ୍ସ ଅନୁସାରେ ଆମର ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସାଙ୍ଗରେ ଆମେ ବି ଏଇଠି ଏବେ ଗୋଟେ ରିଭ୍ୟୁ ମିଟିଂ କରିଛୁ। ପ୍ରସ୍ତୁତି ସମସ୍ତ ଡିପାର୍ଟମେଣ୍ଟସ୍ ଦ୍ୱାରା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହି ଅନୁସାରେ ଆମର ଯେଉଁ ବ୍ଲକ୍ ଅଛନ୍ତି, ବିଡ଼ିଓ ମାନେ ଅଛନ୍ତି, ଯେହେତୁ ଆମର ବର୍ଷା ହେଇକି କିଛି ଲୋ ଲାଇଂ ଏରିଆଜ୍ ଅଛି, ସେଇଗୁଡ଼ା ତ ଆମର ଆଇଡେଣ୍ଟିଫାଇ ହେଇକି ଅଛି। ସେ ଲୋ ଲାଇଂ ଏରିଆରେ ଦରକାର ପଡ଼ିଲେ ଆମର ଡଙ୍ଗା ବ୍ୟବହାର ହୁଏ। ତେଣୁ ଡଙ୍ଗାର ପ୍ରିପାରେଡନେସ୍ କରିବା ପାଇଁ, ରେଡ଼ିନେସ୍ ରହିବା ପାଇଁ ଆମେ ସମସ୍ତ ବିଡ଼ିଓ ମାନଙ୍କୁ କହିଛୁ ଏବଂ ଜେନେରେଟର ଗୁଡ଼ା ଠିକ୍ଠାକ୍ ଅଛି କି ନାହିଁ, ସେଇଟା ତେଲ ଫେଲ ଯେଉଁଠି ଦରକାର ସେଇଟା ଷ୍ଟକ୍ କରିବା ପାଇଁ ବିଡ଼ିଓ ମାନଙ୍କୁ କୁହାହେଇଛି। ବିଶେଷ କରି ମେଡ଼ିକାଲ ଟିମ୍ସ ଯେଉଁ ଅଛନ୍ତି, ମେଡ଼ିକାଲ ଟିମ୍ ମାନଙ୍କୁ ଆକ୍ଟିଭେଟ୍ କରାଯାଇଛି। ଆମ କଣ୍ଟ୍ରୋଲ ରୁମ୍, ବ୍ଲକ୍ ଏବଂ ତହସିଲର କଣ୍ଟ୍ରୋଲ ରୁମ୍କୁ ଆକ୍ଟିଭେଟ୍ କରାଯାଇଛି। ଯେଉଁଠି ଗର୍ଭବତୀ ମହିଳା ଅଛନ୍ତି ଏବଂ ତାଙ୍କର ଏକ୍ସପେକ୍ଟେଡ୍ ଡେଟ୍ଟା ପାଖରେ ଅଛି, ମାନେ କମିଂ 10 ଡେଜ୍ ଭିତରେ ଅଛି, ସେଇମାନଙ୍କୁ ଦରକାର ପଡ଼ିଲେ ସିଫ୍ଟ କରିବା ପାଇଁ, ନିୟରେଷ୍ଟ ହସ୍ପିଟାଲକୁ ସିଫ୍ଟ କରିବା ପାଇଁ ଆମେ ସିଡିଏମ୍ଓଙ୍କୁ ରିକ୍ୱେଷ୍ଟ କରିଛୁ, ଯେଉଁଥିରେ କି ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନେ ଆମକୁ ଇନଫର୍ମେସନ୍ ଦେବେ। ମେଡ଼ିକାଲରେ ଜେନେରେଟରର ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଇ ଅନୁସାରେ ତାକୁ ବି ଆମେ ଚେକ୍ କରାଉଛୁ। ଯେଉଁ ଜାଗାରେ କ୍ରପ୍ ଲସ୍ ବା ଅନ୍ୟାନ୍ୟ ଯେଉଁ ରିପୋର୍ଟସ୍ ଗୁଡ଼ା ଅଛି, ସେଟା ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସକୁ ପଠା ହେଇଛି। ତ ସେଇ ଅନୁସାରେ ସେଟା ଯାହା ଇନଷ୍ଟ୍ରକ୍ସନ୍ସ ଆସିବ, ଯାହା ବା ସାଙ୍କସନ୍ ଆସିବ, ସେଇ ଅନୁସାରେ ଆମେ ବେନିଫିସିଆରୀ ମାନଙ୍କୁ ଦେଇଦେବୁ। ମତ୍ସ୍ୟଜୀବୀମାନେ ସମୁଦ୍ରରେ ଯାଇଛନ୍ତି। ହଁ, ସମୁଦ୍ରରେ ଯେଉଁ ମତ୍ସ୍ୟଜୀବୀମାନେ ଯାଇଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଫେରିଯିବା ପାଇଁ। ଏବଂ ଆମର ଯେଉଁ ମହାକାଳପଡ଼ା ଏବଂ ରାଜନଗର, ଏଇ ଦୁଇଟା ଯେଉଁ ସମୁଦ୍ର ଅଞ୍ଚଳ ଯେଉଁ ବ୍ଲକ୍ ଅଛି, ୟାର ଯେଉଁ ବ୍ଲକ୍ ଫିସରୀ ଅଫିସର ଅଛନ୍ତି, ତାଙ୍କୁ ବିଶେଷ କରିକି ନିର୍ଦ୍ଦେଶ ଦିଆଯାଇଛି, ସେ ଏନସିଓର କରିବେ ଯେ ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ଯାଇଛନ୍ତି, ସେମାନେ ଯେମିତି ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିବେ। ଆମର ଯେଉଁ ଆଗ୍ରିକଲଚର ଟିମ୍ ଅଛନ୍ତି, ବ୍ଲକରେ ବି ଟିମ୍ ଅଛନ୍ତି, ସେମାନଙ୍କୁ ବି ଆମେ କହିଛୁ ରେଡ଼ି ଆଲର୍ଟ ରହିବେ ଏବଂ ତା ପରେ ପରେ ଆମକୁ ଯେଉଁଠି ଡ୍ୟାମେଜ୍ ହେଉଛି, ତାର ରିପୋର୍ଟ ଆମକୁ ଦେବେ। କଟକ ଏବଂ କେନ୍ଦ୍ରାପଡ଼ା ସେମିତି କିଛି ଆସିଛି କି? ଏଇଟା ଏବେ ଯାହା ଆଇଏମ୍ଡି ତରଫରୁ ଯାହା ସୂଚନା ଏବେ ଦେଲେ, ପ୍ରବବ୍ଲି ଏଇଟା ଆନ୍ଧ୍ରା ବା ସାଉଥ ଓଡ଼ିଶା ଆଡ଼କୁ ମୁହାଁଇବ। କିନ୍ତୁ ସ୍ପଷ୍ଟ ଜଣାପଡ଼ିବ ଆଗାମୀ କାଲି ସୁଦ୍ଧା ଜଣାପଡ଼ିବ ବୋଲି ଆଇଏମ୍ଡି ଟିମ୍ ଯାହା କହିଲେ। ସାର୍, ଏ କଥା ପ୍ରଚାର ହେଲା ପରେ ଦରଦାମ ବଢ଼ିଯିବ, ଖାଉଟି ମାନେ। ପାନିକ୍ ବାଇଂ କରିବା ଆବଶ୍ୟକତା ନାହିଁ। ଯାହା ଆମେ ଟିପିସିଓଡିଏଲ୍ ସାଙ୍ଗରେ ବି ଏବେ ରିଭ୍ୟୁ କରିଥିଲୁ, ଆମର ଇମିଡ଼ିଏଟଲି ଲାଇଟ୍ ରେଷ୍ଟୋରେସନ୍ ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ତେଣୁ ଲାଇଟ୍ର ରେଷ୍ଟୋରେସନ୍ ବା ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ବି ଖୁବ୍ ଶୀଘ୍ର ହେଇଯିବ। ତେଣୁ ପାଣିଟା କେବଳ ଷ୍ଟକ୍ କରିକି ରଖିବେ, ପିଇବା ପାଣି। ଯାହାର ମୋଟର ଏବଂ ଓଭରହେଡ୍ ଟ୍ୟାଙ୍କ୍ସ ଅଛି, ସେମାନେ ପିଇବା ପାଣି ଷ୍ଟକ୍ କରି ରଖିବେ। କିନ୍ତୁ ଅନ୍ୟାନ୍ୟ ଜିନିଷ ଷ୍ଟକ୍ କରିବା କୌଣସି ଆବଶ୍ୟକ।